ଯେଉଁଠି ଦେଖ ଠାଏ ଠାଏ ଖାଲ, ରାସ୍ତାରେ ସୃଷ୍ଟି ହୋଇଛି କୃତ୍ରିମ ପୋଖରୀ। ଅବସ୍ଥା ଏତେ ଶୋଚନୀୟ ଯେ ଗାଡ଼ି ଯିବା ତ ଦୂରର କଥା, ଚାଲିକି ବି ଯିବା ବି ମୁସ୍କିଲ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବାବରଠାରୁ ବିଜୟନଗର ପର୍ଯ୍ୟନ୍ତ ଆର୍&ବି ପୂର୍ତ୍ତି ବିଭାଗର ରାସ୍ତା, ଯାହାକି ମହାକାଳପଡ଼ାରୁ ରାଜନଗର ଓ ପଟ୍ଟାମୁଣ୍ଡାଇକୁ ସଂଯୋଗ କରେ। କାଦୁଅ ପଚପଚ, ଖାଲ ଖମାରେ ଭର୍ତ୍ତି ଏହି ରାସ୍ତାର ଅବସ୍ଥା ନ କହିଲେ ଭଲ। ବାବର, ବଡ଼ିହ, ବିଜୟନଗର, ତନ୍ତିଆପାଳ, ଜମ୍ପୁ ଆଦି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ମୁଖ୍ୟ ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତାଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବଡ଼ ବଡ଼ ଖାଲ ଖମାର ସୃଷ୍ଟି ହୋଇଛି, ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନଜିର ହୋଇଛି। ବାରମ୍ବାର ଅଭିଯୋଗ ପରେ ବି ଦୀର୍ଘ ବର୍ଷ ହୋଇଗଲା ରାସ୍ତା ଅବସ୍ଥା ସୁଧୁରୁ। ଏ ବାବରରୁ ବିଜୟନଗର ରାସ୍ତା ଖରାପ, କେହି ଶୁଣୁନାହାନ୍ତି, ଲୋକ ଯିବା ଆସିବା କରୁଛନ୍ତି, ହଇରାଣ ହେଉଛି, ଗାଡ଼ି ମଟର ଯାହା ଚାଲୁଛି ସବୁ। ଇଭେନ୍ ଲୋକ ଦେଖିଲେ ତ ଦେଖିବ ରାସ୍ତା କେମିତି ହେଇଛି, ଯିବା ଆସିବା କରିପାରୁନାହାନ୍ତି କେହି, ଆଉ କେହି କିଛି ଶୁଣିବାର ନାହିଁ, ଦେଖିବାର ନାହିଁ, ଚାଲିଛନ୍ତି, ହଇରାଣ ହେଉଛନ୍ତି, ଲୋକ ସେମିତି ଯାଉଛି ଆସୁଛି। ଆଜ୍ଞା ଦେଖନ୍ତୁ, ସେ ରାସ୍ତା ଏମିତି ମାନେ ଜଟିଳ ପରିସ୍ଥିତିରେ ଆମେ ଯିବା ଆସିବା ପାଇଁ ଭୟ କରୁଛୁ, ଗାଡ଼ି ଘୋଡ଼ା ପଡ଼ିକି ନାଇଁ ଖଣ୍ଡିଆ ଖାବର ହେଇସାରିଲୁଣି, ଆଉ ବାଇକ୍ ନେଇ ଯିବାର ସମ୍ଭବ ନୁହଁ, ଆଉ ମାନେ ବହୁତ ପଟ୍ଟାମୁଣ୍ଡେଇ, ରାଜନଗର ଇତ୍ୟାଦି ଅନେକ ଲୋକ ସେ ରାସ୍ତା ଉପରେ ନିର୍ଭର କରନ୍ତି। ଆଜ୍ଞା, ସବୁ ବିଧାୟକ MP ମଧ୍ୟ କୁହାଯାଇଲେଣି, କିନ୍ତୁ କେହି ତାକୁ ଦୃଷ୍ଟିପାତ ଦେଉନାହାନ୍ତି ନା କର୍ଣ୍ଣପାତ ଦେଉନାହାନ୍ତି, ଯାହା କହିଲେ ମଧ୍ୟ ଶୁଣିବାର କେହି। ବାରମ୍ବାର ରାସ୍ତାର ମରାମତି ପାଇଁ ବିଭାଗୀୟ ଯନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ରାସ୍ତାର ମରାମତି କରାଗଲେ 4 ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରନ୍ତେ। ତେବେ ଏ ସମ୍ପର୍କରେ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାସ୍ତା ତ ଏଇର ଅସୁବିଧା ହେଉଛି, ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି ଲୋକମାନେ, ଆଉ ଟିକେ ରିପ୍ୟାରିଂ ଟିକେ କଲେ ଟିକେ ସୁବିଧା ହୁଅନ୍ତା ଆମକୁ ଯିବା ଆସିବା କରିବା ପାଇଁ। ବହୁତ ହଇରାଣ ହେଉଛି, ବର୍ଷା ଫର୍ଷା ହେଲେ ପିଲା ପଢ଼ିବାକୁ ଯାଉଛନ୍ତି, କାଦୁଅ ମାଦୁଅ ହୋଇକି ଯାଉଛନ୍ତି। ଦୀର୍ଘ ବର୍ଷ ହେବ ରାସ୍ତା ଅବସ୍ଥା ବିପର୍ଯ୍ୟସ୍ତ ରହିଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ଉପରେ ବର୍ଷା ଦିନ ଆରମ୍ଭ ହେଲାଣି, ମରାମତି କାମ ନ କରାଗଲେ ରାସ୍ତା ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦରକଷ୍ଟ ଅଟେନ୍।